ଭଗବାନ କୃଷ୍ଣ ଯେ ସୁହୃଦ ସେ କେମିତି ଜଣାଉଛନ୍ତି ଯୋଗୁ ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପଣାଗେ ଶାସ୍ତ୍ର ଜରିଆରେ ବେଦ ଶାସ୍ତ୍ର ବୈଦିକ ଶାସ୍ତ୍ର ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ ଏ ଗୀତାରେ କହିଲେ କୋଉଟା କାର୍ଯ୍ୟ କୋଉଟା କାର୍ଯ୍ୟ ଶାସ୍ତ୍ର ପ୍ରମାଣ ବେଦ ଶାସ୍ତ୍ର ପ୍ରମାଣ ଅନୁଯାୟୀ ନିର୍ମିତ ହେବ ମନଗଢ଼ା କଥା ନୁହେଁ ବୈଦିକ ଶାସ୍ତ୍ର ବେଦ ଶାସ୍ତ୍ର ସେ କଥା କୁହାଯାଉଛି ଶାସ୍ତ୍ର ରୂପରେ ନିଜକୁ ଜଣାଉଛନ୍ତି ତାପରେ ଶାସ୍ତ୍ରରେ କ'ଣ କୁହାଯାଇଛି ତାକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ ମୁଁ ପ୍ରଥମେ କହିଲି ତତ୍ତ୍ୱ ବିଚାର ଯୋଡ଼େ ବିଚାର ଅଛି ଗୋଟେ ଆବାଦ ବିଚାର ଆଉ ଗୋଟେ ତତ୍ତ୍ୱ ବିଚାର ଆବାଦ ବିଚାର ତ୍ୟାଜ୍ୟ ତ୍ୟାଜ୍ୟ ଆବାଦ ବିଚାର ଗ୍ରହଣ କରାଯାଏ ନା ତତ୍ତ୍ୱ ବିଚାରକୁ ଗ୍ରହଣ କରାଯାଏ ସେଥିପାଇଁ ଗୀତା ଭାଗବତରେ ବାରମ୍ବାର ତତ୍ତ୍ୱ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ତତ୍ତ୍ୱ ଆଚାର୍ଯ୍ୟଙ୍କ ନିକଟରୁ ତତ୍ତ୍ୱ ଜିଜ୍ଞାସା କରିବାର କଥା କୁହାଯାଉଛି ତେଣୁ ମୁଁ ମହାଜନମାନଙ୍କ କଥା କହୁଥିଲି ସନାତନ ଗୋସ୍ୱାମୀ ଜଣେ ମହାଜନ ସେ ବଡ଼ ପଣ୍ଡିତ ଥିଲେ ହୁସେନ ଶାହଙ୍କର ପ୍ରଧାନମନ୍ତ୍ରୀ ଥିଲେ ବ୍ରାହ୍ମଣ କୂଳରେ ଯାହା ଚଢ଼ିଥିଲେ ସଂସ୍କୃତ ଆରବୀ ପାର୍ସୀ ବହୁ ଭାଷାରେ ପାଣ୍ଡିତ୍ୟ ଥିଲା ତାଙ୍କର ଉଚ୍ଚ କୂଳରେ ଜନ୍ମ ଖୁବ୍ ବିଦ୍ବତ୍ତା ଖୁବ୍ ପାଣ୍ଡିତ୍ୟ ଥିଲା ଖୁବ୍ ଧନ ସମ୍ପଦ ଥିଲା ପ୍ରଧାନମନ୍ତ୍ରୀ ଥିଲେ ପ୍ରଭୁତ୍ୱ ଥିଲା କ୍ଷମତା ଥିଲା ଐଶ୍ୱର୍ଯ୍ୟ ଥିଲା କଣ ନଥିଲା ତାଙ୍କର ସବୁ କିଛି ତାଙ୍କର ଥିଲା ଖୁବ୍ ସୁଶ୍ରୀ ଦେଖିବାକୁ ସୁନ୍ଦର ଚେହେରା ଥିଲା ସବୁ ଥିଲା ତାଙ୍କର କିନ୍ତୁ ସେ କଣ କଲେ ସବୁକୁ ଗୋଇଠା ମାରିଦେଲେ ସବୁକୁ ଗୋଇଠା ମାରିଦେଲେ ତତ୍ତ୍ୱା ପୂର୍ଣ୍ଣ କୌପୀନ କଣ୍ଠାସିତ କୌପୀନ କଣ୍ଠାସିତ କଣ୍ଠି କୌପୀନ ଧାରଣ କଲେ କଣ୍ଠି କୌପୀନ ଧାରଣ କଲେ ଅଶେଷ ମଣ୍ଡଳ ପତି ଯେ ଅଶେଷ ମଣ୍ଡଳ ପତି ଥିଲେ ପ୍ରଧାନମନ୍ତ୍ରୀ ଥିଲେ ବିଧିବତ୍ତା ଐଶ୍ୱର୍ଯ୍ୟ ପାଣ୍ଡିତ୍ୟ ରୂପଶ୍ରୀ ଉଚ୍ଚ କୁଳଜାତ ସବୁ କିଛି ଥିଲା ତାଙ୍କର କିନ୍ତୁ କେହି ସାହାଯ୍ୟ କରିପାରିଲେ ନାହିଁ ତତ୍ତ୍ୱ ଜାଣିବା ପାଇଁ ତେଣୁ ସଙ୍ଗେ ସଙ୍ଗେ ଗୋଇଠା ମାରି ଦୀନ ଭୂତ୍ୱା ଦୀନ ଗଣେଶ କୌ କୌପୀନ କଣ୍ଠା କଣ୍ଠି କୌପୀନ ଧାରଣ କଲେ ଦୀନ ହୋଇଗଲେ ଦିନ ଜୀବନ ଯାପନ କଲେ ଯାଇକରି ସେ ପହଞ୍ଚିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ ଯେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଆଚାର୍ଯ୍ୟ ଲୀଳା କରୁଥିଲେ ଯେ ଅଭିନ୍ନ କୃଷ୍ଣ କାଲି ମୁଁ ସେ କଥା କହୁଥିଲେ ଆଚାର୍ଯ୍ୟ ଲୀଳା କରୁଥିଲେ ଶିଖିବା ପାଇଁ ଆସିଛନ୍ତି ଆପଣଙ୍କୁ ଆମମାନଙ୍କୁ ଭକ୍ତଭାବ ଅଙ୍ଗୀକାର କରିକିରି ଭକ୍ତି କେମିତି ଆଚରଣ କରିବା ପାଇଁ ପଡ଼ିବ କେମିତି ସମୟ ଆଚରଣ କରିବା ପାଇଁ ପଡ଼ିବ ନିଜ ଜୀବନରେ ଆଚରଣ କରି ଶିଖାଇବା ପାଇଁ ଆସିଛନ୍ତି କୃଷ୍ଣ ପାଇବା ପନ୍ଥା ତାଙ୍କ ପାଖରେ ପହଞ୍ଚିଲେ ଦନ୍ତରେ ତୃଣ ଧରିକି ଦନ୍ତରେ ତୃଣ ଧରିକିରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଷଷ୍ଠାଙ୍ଗ ଦଣ୍ଡବତ କଲେ
ସେଠି ଜିଜ୍ଞାସା କରିଛନ୍ତି ସେ ଆମି କେ କେରେ ମରେ ଯାରେ ଚାପତ୍ର ଏ ତତ୍ତ୍ୱ ଜିଜ୍ଞାସା ମୁଁ କେ ମୋର ପରିଚୟଟା କି କାହିଁକି ତାପରେ ମୁଁ ଦଗ୍ଧୀଭୂତ ହଉଛି ଏ ହଉଛି ତତ୍ତ୍ୱ ଜିଜ୍ଞାସା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥଦଶ୍ଚେହ କର୍ମ ବି ଭାଗବତ ସେଥିପାଇଁ କଥା କହିଲି ଏଇଥିପାଇଁ ମାନବ ଜୀବନ ମିଳିଛି ମହାଜନ ଗତ ସବନ୍ଦାସ ମହାଜନ ଏଇ ବାଟ ଦେଖେଇଲେ ଆପଣଙ୍କ ସ୍ୱାମୀ ମହାଜନ ଯିଏକି କେତେ ଭକ୍ତି ଶାସ୍ତ୍ର ରଚନା କରି ଆମମାନଙ୍କ ପାଇଁ ଦେଇଯାଇଛନ୍ତି ସେ ବାଟ ଦେଖେଇଲେ ସେ ଚୈତନ୍ୟ ମହାପ୍ରଭୁ ଆଚାର୍ଯ୍ୟ ତାଙ୍କ ପାଖରେ ଦନ୍ତରେ ତୃଣ ଧରି ସମ୍ପୂର୍ଣ୍ଣ ରୂପେ ସଷ୍ଟାଙ୍ଗ ଦଣ୍ଡପତ କରି ପ୍ରପନ୍ନ ହୋଇକରି ଏ ଜିଜ୍ଞାସା କରୁଛନ୍ତି ଆମି କେ ମୁଁ କେ ମୋର ପରିଚୟଟା କି କେବେ ମୋର ଯାହାର ତାପତ୍ର କାହିଁକି ମୃତ୍ୟୁ ତାପରେ ଦଗ୍ଧୀଭୂତ ହେଉଛି ଏ ହେଉଛି ତତ୍ତ୍ୱ ଜିଜ୍ଞାସା ଶ୍ରୀ ଚୈତନ୍ୟ ମହାପ୍ରଭୁ ତା ଉତ୍ତରେ ଜୀବେର ସ୍ୱରୂପ ହେ କୃଷ୍ଣେର ନିତ୍ୟ ଦାସ ଏ ତୁମର ପରିଚୟ ବାବା ଏ ତୁମର ପରିଚୟ ଜୀବେର ସ୍ୱରୂପ ହେ କୃଷ୍ଣେର ନିତ୍ୟ ଦାସ ତୁମେ ଜୀବ ତୁମେ ଜୀବାତ୍ମା ତୁମେ ଶରୀର ନୁହଁ କି ମନ ନୁହଁ ତୁମେ ଜୀବ ଚିନ୍ମୟ ଆତ୍ମା କୃଷ୍ଣେର ନିତ୍ୟ ଦାସ କୃଷ୍ଣର ନିତ୍ୟ ଦାସ ତୁମେ ଏ ହେଉଛି ଆମର ପରିଚୟ କିନ୍ତୁ ଏ ପରିଚୟ ଏ ଭୁଲି ଯାଇଛ ଆମେ ଆମେ ତୁମକୁ ପରିଚୟ ପଚାରିଲେ ତୁମେ କଣ କହିବ ତୁମେ କିଏ କିଏ ଆଜ୍ଞା ମୁଁ ପାସେ କଣ ଅମକ ପଟ୍ଟନାୟକ ଅମକ ପଟ୍ଟନାୟକ ଆଚ୍ଛା କୋଉଠି ଘର ଆଜ୍ଞା ପୁରୁଣା କଟକରେ ଘର ଫୁଲବାଣୀ ଜିଲ୍ଲାରେ ଫୁଲବାଣୀ ଜିଲ୍ଲାରେ ପୁରୁଣା କଟକରେ ଘର ଅମକ ପଟ୍ଟନାୟକ ମୋ ବାପ ପରା ଧମକ ପଟ୍ଟନାୟକ ବାପ ଧମକ ପଟ୍ଟନାୟକ ମୁଁ ଅମକ ପଟ୍ଟନାୟକ ପୁରୁଣା କଟକରେ ଫୁଲବାଣୀ ଜିଲ୍ଲାରେ ମୋ ଘର ମୁଁ ବ୍ରାହ୍ମଣ ଏ ମୁଁ କରଣ ମୁଁ ଏମ୍ଏ କରିଛି ପିଏଚ୍ଡି କରିଛି ଡକ୍ଟର କରିଛି ଏହା କରିଛି ତା କରିଛି ଏସା କରିଛି ତେସା କରିଛି ଏ ପରିଚୟ ଗୁଡାକ ଆମେ ଦେଇ ପକୁଛେ ଏଇଟା ଆପଣଙ୍କ ପରିଚୟ ଆଚ୍ଛା ଇ ପରିଚୟ ମହାଜନ ଯେଉଁ ଗତ ସ୍ୱପନ୍ଥା ମହାଜନ କହିଲେ ମହାପ୍ରଭୁ କହୁଛନ୍ତି ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଜୀବେର ସ୍ୱରୂପ ହଏ କୃଷ୍ଣେର ନିତ୍ୟ ଦାସ ତୁମେ କୃଷ୍ଣର ନିତ୍ୟ ଦାସ ତୁମେ ଜୀବ ଜୀବ ଆତ୍ମା ଏସବୁ ପରିଚୟ ଏସବୁ ଦେହର ପରିଚୟ ଏ ଆତ୍ମାର ପରିଚୟ ନୁହଁ ଏ ଆତ୍ମାର ପରିଚୟ ନୁହଁ ଏ ଦେହର ପରିଚୟ ଏ ଦେହଟା ତ ଆଜି ଅଛି କାଲିକି ନଷ୍ଟ ହେଉଛି ଏ ଶିକ୍ଷାଟା ପ୍ରଥମେ ଭଗବତ ଗୀତାରେ ପ୍ରଥମେ ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଛନ୍ତି ଆମେ ଦେହ ତୁମେ ଦେହ ନୁହଁ ତୁମେ ଆତ୍ମା ଯେ ଦେହଟାକୁ ଦେହାତ୍ମବୁଦ୍ଧି ଦେହଟାକୁ ଆତ୍ମବୁଦ୍ଧି କରୁଛି ସେ କି ସେ କି ଏ ବିଷୟରେ ଭାଗବତ କହୁଛନ୍ତି ପରିଷ୍କାର ଭାବରେ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଶ୍ରୀମଦ ଭାଗବତ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର କାହା ମୁହଁକୁ ଚାହିଁକିରି କଥା କହୁନାହାନ୍ତି ଶ୍ରୀମଦ ଭାଗବତ ନିରପେକ୍ଷ ଶାସ୍ତ୍ର ଶ୍ରୀ ଶ୍ରୀମଦ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାରାଜ କହନ୍ତି ମହାଜନ ଆଚାର୍ଯ୍ୟ ସେ କହନ୍ତି ପୃଥିବୀ ଗ୍ରନ୍ଥାଗାରରୁ ଯଦି ସମସ୍ତ ଗ୍ରନ୍ଥ ନଷ୍ଟ ହେଇଯାଏ କିଛି କ୍ଷତି ହବ ନା ଯଦି କେବଳ ଶ୍ରୀମଦ ଭାଗବତ ଥାଏ ଏ କଥା କହୁଛନ୍ତି ପୃଥିବୀ ଗ୍ରନ୍ଥାଗାରରୁ ଯଦି ସମସ୍ତ ଗ୍ରନ୍ଥ ନଷ୍ଟ ହେଇଯାଏ କିଛି କ୍ଷତି ହବ ନା ଯଦି କେବଳ ଶ୍ରୀମଦ ଭାଗବତ ଥାଏ ସବୁ କିଛି ଅଛି ଏ ପ୍ରକାର ହେଉଛି ଶ୍ରୀମଦ ଭାଗବତ ତେଣୁ ସେ ଶ୍ରୀମଦ ଭାଗବତ କହନ୍ତି ଯଶାତ୍ମବୁଦ୍ଧି କୁଣ ପିତି ଧାତୁକି ଶୋଭି କଳତ୍ରାଦି ଶୁଭମୈଜ୍ୟତି ଯତୀର୍ଥ ବୁଦ୍ଧି ସଲିଳି ନ କରିଛି ଜନେଶ ବିଜ୍ଞେଶ ସ୍ୱୟବ ଗୋକର ଦେଖନ୍ତୁ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଭାଗବତ କଣ କହୁଛନ୍ତି ଯଶାତ୍ମବୁଦ୍ଧି କୁଣ ପେତି ଧାତୁକି ଶୋଭି କଳତ୍ରାଦି ଶୁଭମୈଜ୍ୟତି ଯତୀର୍ଥ ବୁଦ୍ଧି ସଲିଳି ନ କରିଛି ଜନେଶ ଅଭିଜ୍ଞେଶ ସ୍ୱୟବ ଗୋ ଖର ଯେ ଅଭିଜ୍ଞ ହଉ ଜନସମାଜରେ ସେ ଗୋ ଆଉ ଖର ସେ ଗାଭୀ ଗର୍ଦ୍ଧବ ଶ୍ରେଣୀର ଅନ୍ତର୍ଗତ ମନୁଷ୍ୟ ପଦ ବାଚ୍ୟ ନୁହେଁ ଏଥର ଭାଗବତର କଥା ଆଜ୍ଞା ମୋ କଥା ନୁହଁ ମତେ ଗାଳି ଦେଲେ ହବ ନା ଏ କୁଣପଟାକୁ ଯଶ ଆତ୍ମବୁଦ୍ଧି କୁଣପେ ଧାତ କୁଣପ କହିଲେ ମୁଣାଟା
এ শরীর গোটায় মুনা গৌতমে ত্রিধাতু পরিচি বাত পিত কফ এ ত্রিধাতু পরিপূরিত এ মুনা ତାକୁ କୁଣପ କହୁଛନ୍ତି ଏ ଶରୀର ତାକୁ ଆତ୍ମବୁଦ୍ଧି କହୁଛି ଶରୀର ବିଷୟରେ ସମ୍ବନ୍ଧରେ ନିଜର ପରିଚୟ ଦଉଛି ସେଇ ଦଶାତ୍ମବୁଦ୍ଧି କୁଣପେତି ଧାତୁକେ ସ୍ୱଧି କଳତ୍ରାଦି ଶୁଭମ ଯଦି ସ୍ୱର ସହିତ ଗୁଡ଼ାକ ସମ୍ବନ୍ଧିତ ସ୍ୱଧି କଳତ୍ର ଭାର୍ଯ୍ୟା ଏ ମୋର ଭାର୍ଯ୍ୟା ଏ ମୋର ପୁଅ ଏ ମୋର ଝିଅ ଏ ମୋର ଭାଇ ଏ ମୋର ବନ୍ଧୁ ଏ ମୋର କୁଟୁମ୍ବ ଯୋଉ ଦେଶରେ ଯୋଉ ମାଟିରେ ଏ ସ୍ୱରଟା ଜନ୍ମ ହେଇଛି ଜନ୍ମଭୂମି ଜନ୍ମ ମାଟି ସେ ପୂଜ୍ୟ ବୋଲି କହୁଛି ହଁ ସୁଫଳ ବନ୍ଦେ ବନ୍ଦେ ମାତରମ ବନ୍ଦେ ମାତରମ ଏ କଥା ଚାଲିଛି ହଁ ବନ୍ଦେ ମାତରମ ସେ ଜନ୍ମ ମାଟି ହଁ ତାର ବନ୍ଧୁଣା ତାର ପୂଜା କରିବା ଭୂମି ଯଦି ଯୋଉ ଭୂମିରେ ଏ କୁଣପଟା ଜନ୍ମ ହେଇଛି ଏ ସ୍ୱରଟା ଜନ୍ମ ହେଇଛି ସର୍ବବନ୍ଦନା ସର୍ବାରାଧ୍ୟ ସର୍ବପୂଜ୍ୟ ଯେ କୃଷ୍ଣ ଏ କଥା କହୁନି ଜନେଶୁ ଅଭିଜ୍ଞେଶୁ ଜନସମାଜରେ ଯେଡ଼େ ଅଭିଜ୍ଞ ହଉନା ବାପା ଯେଡ଼େ ଅଭିଜ୍ଞ ହଉ ବଡ଼ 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 ରାଜନୈତିକ ନେତା ବଡ଼ ବଡ଼ ପଣ୍ଡିତ ଖୁବ୍ ବଡ଼ ବଡ଼ ଲୋକ ଏ କଥା କହୁଛନ୍ତି ତୁମର ଗାନ୍ଧୀ ଡାକ ଦେଲେ ଆସ ଆସ ବାହାରି ଆସ ଜନ୍ମଭୂମି ତୁମର ଭାରତ ବର୍ଷ ପାଇଁ ଆତ୍ମବଳି ଦେବ ବାହାରି ଆସ ବୋଲି ଆହ୍ୱାନ ଦେଲେ ମହାତ୍ମା ହେଲେ ସେ ଏଥିପାଇଁ ଆମେ ମହାତ୍ମା କହିଛେ ତାଙ୍କୁ ମହାତ୍ମା ଗାନ୍ଧୀ କହିଛେ ହଁ ସେ ଭୂମିଜ୍ୟୋତି କଥା କହିଛନ୍ତି ସର୍ବରାଧ୍ୟ ସର୍ବପୂଜ୍ୟ ଯେ କୃଷ୍ଣ ଏ କଥା କହୁନି ଜନେଶୁ ଅଭିଜ୍ଞେଶୁ ସ୍ୱୟଂ ଘର ଭାଗବତ ଏ କଥା କହିଲେ ଯେଡ଼େ ଅଭିଜ୍ଞ ହଉ ଜନସମାଜରେ ସେ ଗୋ ଆଉ ଖର ସେ ଗାଭି ଗର୍ଦ୍ଧବ ଶ୍ରେଣୀର ଅନ୍ତର୍ଗତ ମନୁଷ୍ୟ ପଦ ବାଚ୍ୟ ନୁହେଁ ଏ କଥା ଭାଗବତର କଥା ଆଜ୍ଞା ମୋ କଥା ନୁହଁ ମତେ ଗାଳି ଦେଲେ ହବ ନା ଏ ଭାଗବତ ଏ କଥା କହୁଛନ୍ତି ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ନିରପେକ୍ଷ ଶାସ୍ତ୍ର ଭାଗବତ କାହିଁକି ନା ସେ ଜାଣିନି ତ ଆମି କେ ମୁଁ କେ ମୁଁ ଆତ୍ମା ଭଗବାନଙ୍କର ନିତ୍ୟ ସନାତନ ଅଂଶ ମମୀମାଂସ ଜୀବ ଲୋକେ ଜୀବଭୂତ ସନାତନ ପଞ୍ଚଦଶ ଅଧ୍ୟାୟ ଭଗବତ ଗୀତାର କଥା ପରିଷ୍କାର ଭାବରେ ଭଗବାନ କୃଷ୍ଣ କହିଲେ ସନାତନ ଭାବରେ ମୁଁ ଭଗବାନଙ୍କର ଅଂଶ ଦିବ୍ୟ ଆତ୍ମା ମୁଁ ଶରୀର ନୁହେଁ ଏ ହେଲା ପ୍ରଥମ କଥା କୃଷ୍ଣର ନିତ୍ୟ ଦାସ।